ବର୍ତ୍ତମାନ ଧୀରେ ଧୀରେ ଆମେ ଅତିକ୍ରମ କରୁଛୁ ପାହାଚ ଉପରେ। ପାହାଚ ଏକ ମନୋରମ ଦୃଶ୍ୟ। କନ୍ଧମାଳ ଜିଲ୍ଲାର ଏକ ସର୍ବପୁରାତନ ଏହି ଏକ ସ୍ଥାନ ରହିଛି ଦେଓଘର। ଏଠାରେ ପୂର୍ବରୁ ମୁନି ଋଷି ପୂଜା ଅର୍ଚ୍ଚନା କରୁଥିଲେ। ବିଶ୍ୱାସ ରହିଛି ଯେ ଏଠାରେ ପ୍ରତ୍ୟେକ ସମୟରେ ଯଜ୍ଞ, ନାମ ଯଜ୍ଞ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ହୋଇଥିଲା। ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଗାଁ ଅସୁବିଧା ସମସ୍ତେ ଏକତ୍ର ହୁଅନ୍ତି। ଦେଖନ୍ତୁ ଏକ ମନୋରମ ଦୃଶ୍ୟ। ଏଠାରେ ମୁନି ଋଷିମାନେ ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ସୁନ୍ଦର ଏକ ଗୁମ୍ଫା ରହିଛି। ଗୁମ୍ଫା ଭିତରେ ଭଗବାନ ବିରାଜମାନ କରୁଛନ୍ତି। ଆସନ୍ତୁ ସୁନ୍ଦର ଦୃଶ୍ୟ। ଓହୋ, କିଛି ସମୟ ମଧ୍ୟରେ ଆମେ ପହଞ୍ଚିଲୁ ଗୁମ୍ଫା। ଦେଖନ୍ତୁ କିଭଳି ସୁଡ଼ଙ୍ଗ ରହିଛି। ଏହା ମଧ୍ୟରେ ସୁଡ଼ଙ୍ଗ ଉପରେ ସୁଡ଼ଙ୍ଗ ରହିଛି। ଦେଖନ୍ତୁ ଏଠାରେ କିଛି ଶିବଙ୍କ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ଗୁମ୍ଫା ଭିତରେ କି ସୁନ୍ଦର ଦୃଶ୍ୟ ରହିଛି। ଦେଖନ୍ତୁ ଏହା ମଧ୍ୟରେ କିଛି ଭକ୍ତ ବି ଅଛନ୍ତି, ଶ୍ରଦ୍ଧାଳୁ ବି ଅଛନ୍ତି। ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କ'ଣ ନିଆରା ଅନୁଭୂତି ରହିଛି ଏ ଦେଓଘରର। ଭାଇ କ'ଣ କହିବେ ଦେଓଘର? କ'ଣ କହିବେ ଯେଉଁ ପରିପୂର୍ଣ୍ଣ ହୋଇଛି ଦେଓଘର, ଆପଣଙ୍କୁ ଆସିଲେ କେମିତି ଲାଗେ? ଏଠିକି ଆସିଲେ ମାନେ ଆମକୁ ଆସୁଛି ଆଉ ଏଠି ଆସିବା ପାଇଁ ମୁଁ ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ସେ ବର୍ତ୍ତମାନ କେରଳ ଯାଇଥିଲେ ବାହାରକୁ। କେରଳରେ ମଧ୍ୟ ବିଭିନ୍ନ ଜାଗା ଦେଖିଛନ୍ତି। ଏଇ ଜାଗା କେମିତି ଲାଗୁଛି? ଜାଗାଟା ବହୁତ ଭଲ ଲାଗୁଛି। ଏ ଜାଗାଟା କ'ଣ କହିବି, ଆଉ ଜାଗାଟା ମୁଁ ଜାଣିପାରୁନି କିଛି। ମାନେ ଯେତେ ଥର ଆଇଲେ ସେତେ ଥର ଇଚ୍ଛା ଲାଗୁଛି ଆଇବାକୁ। ଏ ଜାଗାଟା ମାନେ ବହୁତ ଭଲ ଲାଗୁଛି ଜାଗାଟା। ଏତିକି ଏକା ମୁଁ କହୁଛି। ଏବଂ ଆଜ୍ଞା ବାଲିଗୁଡ଼ାର ବି ବିକାଶ ହେବ, କନ୍ଧମାଳର ବି ବିକାଶ ହେବ। କ'ଣ ଚାହିଁବେ, କ'ଣ କରିବାକୁ ଆପଣମାନେ ଚାହାନ୍ତି ଏଟାକୁ? ଆଜ୍ଞା ଏଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ଏତିକି ହିଁ କହିବାକୁ ଚାହୁଁଛୁ। ଆଉ ଏ ସୁନ୍ଦର ଜାଗା ଆଉ ଆପଣ କେଉଁଠି ଖୋଜିଲେ ବି ପାଇବେନି। ଯେଉଁ ଗାଁକୁ ଆସିଲେ, ଗୁମାପଥର ଆସିଲେ କେତେ ବାଟ ଆସିବାକୁ ପଡ଼ିବ ଆଉ ରାସ୍ତା କିଭଳି ରହିଛି? ରାସ୍ତା ଆଜ୍ଞା ପରଫେକ୍ଟ ଅଛି। ଖାଲି ଆପଣ ଏ ଯେଉଁ ମଝିରେ ଗୋଟେ 2 କିଲୋମିଟର ରାସ୍ତା ଖରାପ ଅଛି। ସେଇଟା ଗୋଟେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆଉ ରାସ୍ତା ଟିକେ ମରାମତି କରିଦେଲେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ଆଗକୁ ଲୋକ ଦେଖିପାରିବେ। ଆଉ ଗାଁର ବିକାଶ ହେବ, କନ୍ଧମାଳର ବିକାଶ ହେବ, ଲୋକଙ୍କର ବି ବିକାଶ ହେବ। ସୁନ୍ଦର ପରିବେଶ। ଭାଇମାନେ ସମସ୍ତେ ବାଲିଗୁଡ଼ାରୁ ଆସିଛନ୍ତି ଏଠାରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ପୂଜାର୍ଚ୍ଚନା ହୁଏ, ଭୋଗ ହୁଏ। ପୂର୍ବରୁ ଏଠି ନାମଯଜ୍ଞ ବି ହେଉଥିଲା। ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଆସୁଥିଲେ ଏବଂ ପ୍ରଭୁଙ୍କର ଦର୍ଶନ ନେଉଥିଲେ, ମାଆଙ୍କର ଦର୍ଶନ ନେଉଥିଲେ। ଶିବରାତ୍ର ଦିନ ବି ଏଠି ବଡ଼ ପୂଜା ହୁଏ। ହଁ, ଶିବରାତ୍ର ଦିନ ଏଠାରେ ମଧ୍ୟ ବହୁତ ପୂଜା ହୁଏ। ସେମାନେ ଯିଏ ଯାହାର ମନାସିବ ତାର ମନସ୍କାମନା ମଧ୍ୟ ମାନସିକ ପୂର୍ଣ୍ଣ କରନ୍ତି। ତେଣୁ ସୁଦୂର ବାଲିଗୁଡ଼ାରେ ମଧ୍ୟ ସମସ୍ତେ ପରିଶ୍ରମ କରି ଚାଲି ମଧ୍ୟ ଏଠାକୁ ଆସିବା ନଜର ରହିଛି। ସୁନ୍ଦର ଜାଗା, ଏହାକୁ ଆମେ ଭୁଲିବାନି। ନିଶ୍ଚିତ ଭାବରେ ଏହି ମନୋରମ ଦୃଶ୍ୟ କିଭଳି ଭାବରେ ବିଗତ ଦିନରେ ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବା ଯେ ଏହି ଜାଗାକୁ, ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ବହୁତ ସୁନ୍ଦର ହେବ ଏବଂ ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିବେ ଏବଂ ଏହି ଗୁମାପଥର ଗାଁର ବିକାଶ ହେବ।
ନା ନା ହଉ ରଖ। ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ ସେଇ ଠାକୁରଙ୍କ ଜାଗାରେ। ଏଠାରେ ଜଗତରନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥ ଏଠାରେ ପୂଜା ପାଉଛନ୍ତି। ଆସନ୍ତୁ ପଚାରି ବୁଝିବା ଏବଂ ଆମ ଗହଳରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। କ'ଣ କହିବେ ଆପଣ କେଉଁଠୁ ଆସିଥିଲେ ଆଉ ପ୍ରଭୁଙ୍କ ଦର୍ଶନ ହେଲା କି? ଆଜ୍ଞା ଦର୍ଶନ ହେଲା। ଆମେ ଆସିଥିଲୁ ବାଲିଗୁଡ଼ାରୁ ଆଜ୍ଞା। ଏଇଠି ବହୁତ ଶ୍ରଦ୍ଧାଳୁ ଆସନ୍ତି। ଏଇଠି ଶିବରାତ୍ର ଦିନ ବି ବହୁତ ବଡ଼ କାର୍ଯ୍ୟକ୍ରମ କରାଯାଏ, ଯଜ୍ଞ ବି କରାଯାଏ। ପ୍ରତିବର୍ଷ ଏଠିକି ଆସିବାଟା ଆମକୁ ଭଲ ଲାଗେ। ସେଇଟା ପାଇଁ ଆମେ ଏଠିକି ଆସିକି ପ୍ରତି ସଂକ୍ରାନ୍ତି ବେଳକୁ ଏଇଠି ଭୋଗ ଫୋଗ ଖାଉ। ଏଇଠି ଭୋଗ ଫୋଗର ବି ବ୍ୟବସ୍ଥା କରାଯାଏ। ଏଠିକୁ ଆସିଲା ପରେ ଆପଣଙ୍କୁ କେମିତି ଅନୁଭୂତି ଲାଗେ? ଏଇଠିକି ଆସିଲା ପରେ ଆମକୁ ଲାଗେ ଯେ ଆମେ ଗୋଟେ ଏମିତି ଜାଗାକୁ ଆସିଛୁ ମାନେ ଯେଉଁଟାକି ଆମେ ଆମର ସୁଖ ଶାନ୍ତି ଫେରି ପାଇଲୁ। କିଛି ମାନେ ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିପାରିଲୁ ଏବଂ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ପ୍ରଦୂଷଣ ପରିବେଶରୁ ବଞ୍ଚିକି ରହିପାରିଲୁ। ସୁନ୍ଦର କଥା କହିଲେ ଆମ ବାଲିରାର ଦାସ ବାବୁ ଆସିଥିଲେ ଯେ ବର୍ତ୍ତମାନ ସହରରେ କିଭଳି ଭାବରେ ପ୍ରଦୂଷଣ ରହିଛି, ସେଠାରେ ମଣିଷ ବଞ୍ଚିବା ମଧ୍ୟ କଷ୍ଟକର ହେଉଛି। କିଛି ସମୟ ପାଇଲେ ସେ ଏଠାକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସନ୍ତି। ଏଠି ଯେ ପ୍ରାକୃତିକ ମନୋରମ ପରିବେଶ ରହିଛି, ଜଙ୍ଗଲ ରହିଛି, ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। ଏଠାରେ ଯେଭଳି ଥଣ୍ଡା ଲାଗୁଛି ଆପଣମାନେ ଦେଖିପାରୁଥିବେ ଯେ ଏଠାରେ କୌଣସି ଛାତ ନାହିଁ, କିନ୍ତୁ ଛାତ ପ୍ରକୃତିର ଯେଉଁ ରହିଛି ମନ୍ଦିର, ଏହା କେବଳ ପଥରରେ ସୀମିତ ରହିଛି। ଏଠାରେ ବସିଲେ ସ୍ୱର୍ଗୀୟ ଅନୁଭୂତି ହେଉଛି ଯାହା ସେ କହିଛନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆସନ୍ତି। ଆପଣମାନଙ୍କୁ ଅନୁରୋଧ କରିବି ଆପଣ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ଏବଂ ଏହି ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଆମ ଗଳରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ ଆପଣଙ୍କ ପରିଚୟ? ମୋ ନାଁ ହେଉଛି ଜଗନ୍ନାଥ ପାତ୍ର। କ'ଣ କହିବେ, ଏଇଟା କେମିତି ଜାଗା, ଏଇଟା କେବେଠୁ ଏଠି ପୂଜା? ଏଇଟା ବହୁତ ଭଲ ଜାଗାଟା। ଆମେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ଆସୁ। ହଁ କୁହନ୍ତୁ ଭାଇ। ଜାଗାଟା ବହୁତ ଭଲ ଜାଗାଟା। ଆମେ ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ ଆସୁ, ଭୋଗ ଖାଇକି ଯାଉ, ଭଲ ଲାଗେ। ଭାଇ ଯେମିତି କହିଥିଲେ ଶିବରାତ୍ର ଦିନ ବହୁତ ଭଲ କାର୍ଯ୍ୟକ୍ରମ କରାଯାଏ। ସେମିତି ବାକି ଆଉ ଅଧିକ କେମିତି ଆମର ସାଙ୍ଗସାଥି ମାନେ ବନ୍ଧୁ ଭାଇ ଭଉଣୀ ଆସନ୍ତୁ ଏଇଠିକୁ ବୁଲିକି ଯାଆନ୍ତୁ, ସେଇଟା ଆମର ଅନୁରୋଧ। ଯେ ଭାଇ ଜଗା ଭାଇ ଅନୁରୋଧ କରୁଛନ୍ତି ଯେ ଏଠାକୁ ସମସ୍ତେ ଆସନ୍ତୁ ଏବଂ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ତାଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରନ୍ତୁ। ଅନ୍ତତଃ ଆପଣ ମାସ ସାରା ନିଜର କର୍ମରେ ବ୍ୟସ୍ତ ରହିଲେ ମଧ୍ୟ ଅନ୍ତତଃ ସମୟ ବାହାର କରି ଦିନଟି ଆସନ୍ତୁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଠାରେ ଭୋଗ ହୁଏ, ଭୋଗର ବ୍ୟବସ୍ଥା ରହିଛି। ଏଠାରେ ସମସ୍ତେ ଆସନ୍ତି, ଗାଁର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ବିଭିନ୍ନ ଆଡ଼ୁ ସମସ୍ତେ ଏଠାରେ ଜାକଜମକରେ ପୂଜା ଅର୍ଚ୍ଚନା ହୁଏ। ତେଣୁ ଅନୁରୋଧ କରିବି ଏହି ଜାଗାକୁ ଭୁଲନ୍ତୁ ନାହିଁ, ନିଶ୍ଚିତ ଭାବରେ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ମୋର ପୂଜା ହେଉଛି ତରୁଣୀ ସୁନ୍ଦର ବେହେରା। କ'ଣ କହିବେ ଯେ ରହିଛି ଦେଓଘର, ଏହାର କିମ୍ବଦନ୍ତୀ କ'ଣ ରହିଛି? ଏହାର କିମ୍ବଦନ୍ତୀ ଆଜ୍ଞା ପୂର୍ବପୁରୁଷରୁ ଏଠି ଦେବତାଙ୍କର ସ୍ଥଳୀ, ଦେବତାମାନେ ଆସିକି ବସିକି ବୈଠକ କରନ୍ତି। ଆମ ପ୍ରତ୍ୟେକ ଯାନିଯାତ୍ରା ସମୟରେ ମଧ୍ୟ ଏଠି ବୈଠକ ହୁଏ ଅଦୃଶ୍ୟରେ। ହଁ ହଁ। ଆଉ ବର୍ତ୍ତମାନ ଏ ଜାଗା କାହିଁକି ଲୋକମାନେ ଆସୁଛନ୍ତି, କ'ଣ ରହିଛି ମହାତ୍ମା? ମହାତ୍ମାଟା ହେଉଛି ଏଠିର ପରମ୍ପରା ରହିଛି ତ ଏଠି, ଆଉ ଆମର ଗାଁ ବସ୍ତି ଠାରୁ, ଏଣୁ ଏଠି ସମସ୍ତେ ତାକୁ ମାନିକି ଆସୁଛନ୍ତି। ଆଉ ସଚ୍ଚିଦାନନ୍ଦ ପାତ୍ର, ଗୁମାପଦ। ଆଉ କ'ଣ କହିବେ ଯେଉଁ ରହିଛି ଦେଓଘର, କ'ଣ ରହିଛି ତାଙ୍କର ଐତିହାସିକ କିମ୍ବଦନ୍ତୀ କ'ଣ ରହିଛି, ଆଉ ଏଠାକୁ କାହିଁକି ଶହ ଶହ ଶ୍ରଦ୍ଧାଳୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସନ୍ତି? ଦେଓଘର ହେଉଛି ଏଇଟା ଗୋଟେ ଦେବସ୍ଥଳୀ। ଏ ଦେବସ୍ଥଳୀରେ
ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଭୋଗ କରାଯାଏ। ପ୍ରାୟ 150-200 ଲୋକ ଭୋଗ ପାଇଁ ବ୍ୟବସ୍ଥା କରାଯାଇଥାଏ। ପାଖାପାଖି ମାସିଂ ବାଲିଗୁଡ଼ା ଆମ ସମସ୍ତ ଏରିଆର ସମସ୍ତ ଭକ୍ତ ଭାଇମାନେ ଆସି ପ୍ରସାଦ ସେବନ କରନ୍ତି। ଆଉ ପଣା ସଂକ୍ରାନ୍ତିରେ ଆମର ଗୋଟେ ଧୁମଧାମ ଯାତ୍ରା ହୁଏ। ସେଇରେ ପଣା ସଂକ୍ରାନ୍ତି କରାଯାଏ। ଆଉ ତିଳ ସପ୍ତମରେ ପ୍ରତ୍ୟେକ ବର୍ଷ ଆମର ଅଷ୍ଟପ୍ରହର ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ କରାଯାଏ। କେଉଁ ଅଞ୍ଚଳ ଲୋକ ଏଠାକୁ ଆସନ୍ତି? ପ୍ରାୟ ଆମର ଜିଲ୍ଲାର ସମସ୍ତ ପାଖାପାଖି ଯେତିକି ଭିତରେ ଅଛନ୍ତି ସମସ୍ତେ ଆସି ଆମର ଏଇ ଦେଓଘର ପୀଠରେ ଯୋଗଦାନ କରନ୍ତି। ସମସ୍ତଙ୍କର ଭାଇଚାରାରେ ଏଇ ଦେଓଘରଟା ଚାଲିଛି। କୌଣସି ବ୍ୟକ୍ତି ବିଶେଷର ନାହିଁ, ସର୍ବସାଧାରଣର ଏଇଟା ପୀଠସ୍ଥଳୀ, ଦେବତାମାନଙ୍କର ପୀଠସ୍ଥଳୀ। ଆଉ ସମସ୍ତଙ୍କର ଲୋକମାନଙ୍କର ବି ଏଇଠି ସମସ୍ତଙ୍କର ଗୋଟେ ସମାରୋହ ହୁଏ। ସେଥିପାଇଁ ଆମ ଦେଓଘର ଗୋଟେ କିଛି ସରକାର ମାନ୍ୟତା ମିଳତା ପର୍ଯ୍ୟଟନ ସେଇ ହିସାବରେ, ସେଥିପାଇଁ ଆମେ ବହୁତ ଟିକେ ଖୁସି ହୁଅନ୍ତୁ। ରାସ୍ତାଘାଟ ବି ନାହିଁ ଆମର ଏଇ ଦେଓଘରକୁ ଯିବା ଆସିବା ପାଇଁ। ସେଥିପାଇଁ ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ। ପହଞ୍ଚି ଯାଇଛୁ ଦେଓଘରର ଏକ ପର୍ଯ୍ୟଟନ ସ୍ଥଳୀ ଯୋଉ ରହିଛି, ଯାହା ମାନ୍ୟତା ପାଇନାହିଁ, କିନ୍ତୁ ବର୍ତ୍ତମାନ ତାହା ଡିସ୍କଭରି ହେଇଛି। ଯେ ଆମେ ତାହା ଡିସ୍କଭରି କରିଛୁ ଯେ ପୂର୍ବରୁ ଐତିହାସିକ କିଣତି ଥିଲା। ବିଭିନ୍ନ ସମୟରେ ଦେବତାମାନେ ଏଠି ମୁନି ଋଷିମାନେ ବୈଠକ କରୁଥିଲେ ଏବଂ ପରେ ପରେ ବ୍ରିଟିଶ ସମୟରେ ମହାସିଂହଗଡ଼ ଯେଉଁ ରହିଛି ସେ ମହାସିଂହର ସମସ୍ତ ଦାୟାଦ ଏ ଅଞ୍ଚଳର ରଜା ରାଜୁଡ଼ା ଅଞ୍ଚଳର ଲୋକମାନେ ଏଠି ବୈଠକ ଗୁପ୍ତ ମନ୍ତ୍ରଣା କରୁଥିଲେ। ତେଣୁ ଆମ ଗହଣରେ ଅଛନ୍ତି ମହାସିଂହଗଡ଼ର ଜଣେ ବରିଷ୍ଠ ନାଗରିକ। ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ଅନୁଭୂତି। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ଏହା ଏକ ପୁରାଣ ପ୍ରସିଦ୍ଧ କିମ୍ବଦନ୍ତୀ ରହିଛି, କ'ଣ କହିବେ, କେମିତି ଲାଗୁଛି ଏ ଜାଗା? ଏ ଜାଗା କେମିତି ଲାଗୁଛି ଆସିଲା ପରେ ଆପଣଙ୍କୁ? ଏଇ ଜାଗାଟା ଶାନ୍ତିପ୍ରିୟ ଜାଗା, ଆଉ ଶାନ୍ତି ଲାଗୁଛି, ଆଉ ଏଠି ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆପଣ କ'ଣ କହିବେ? ବହୁତ ସୌଭାଗ୍ୟର କଥା ଯେ ଆମର ଅଞ୍ଚଳରେ ଗୋଟେ ଦେଓଘର ଭଳିଆ ଗୋଟେ ପୀଠସ୍ଥଳୀ ଅଛି। ଆଉ ଆମ୍ବ ଗଛ ବି ଆମର ପ୍ଲାଣ୍ଟେସନ୍ ହିସାବରେ ଆମେ ଗୋଟେ 600-700 ଆମ୍ବ ଗଛ ଲଗାଇଛୁ। ଆଉ ଆମର ଏ ପାଖାପାଖି ଆମର ସମସ୍ତ ଯେତିକି ଭାଇମାନେ ଆସୁଛନ୍ତି ସମସ୍ତେ ବୁଲି ବଗିଚାରେ ବହୁତ ଖୁସିରେ ଆମର ବଗିଚା ଭିତରେ ବି ବୁଲାବୁଲି କରନ୍ତି। ଆପଣ କେଉଁଠୁ ଆସିଥିଲେ ଆଉ କ'ଣ କହିବେ? ମୁଁ ଆଜ୍ଞା ବାଲିଗୁଡ଼ାରୁ ଆସିଛି। ଆଉ ଯାହା ହଉ ମୋତେ ଭଲ ଲାଗିଲା, ଆଜି ଭୋଗ ଖାଇକି ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଦେଖିଲି ଆମ ଗାଁରେ ଭୋଗ ଆଉ ଏଇଠି ଗାଁ ଭିତରେ ବହୁତ ତଫାତ ଅଛି। ଏଇଠି ଆସିଲେ ମୋତେ କ'ଣ ଗୋଟେ ବହୁତ ଜଗନ୍ନାଥ ମନ୍ଦିରକୁ ଗଲେ ଯେମିତି ବାସନା ଲାଗୁଛି, ମୋତେ ସେମିତି ଆଭାସ ହୁଏ। ଶୁଣିପାରୁଥିବେ ଯେ ଏଠାର ଭୋଗ ମଧ୍ୟ ସ୍ୱାଦ ରହିଛି। ଅନ୍ୟ ମନ୍ଦିର ଅପେକ୍ଷା ଏଠାର ଭୋଗ ଯେହେତୁ ଶାନ୍ତିପ୍ରିୟ ଜାଗା, ଏଠି ସମସ୍ତେ ଶାନ୍ତିରେ ପାଚନ କରିଥାନ୍ତି ଏବଂ ରୋଷେଇ କରିଥାନ୍ତି, ଯାହାଫଳରେ ଭଗବାନଙ୍କର ଭୋଗ ବି ସ୍ୱାଦିଷ୍ଟ ରହିଥାଏ। ତେଣୁ ଏଠାରେ ବହୁତ ବର୍ଷ ହେଲା ଗାଁର ସମସ୍ତଙ୍କର ସହଭାଗିତା ଅଛି। ଅଞ୍ଚଳର ସମସ୍ତେ ଏଠାକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସନ୍ତି ଏବଂ ବିଭିନ୍ନ ପୂଜା ଏବଂ ଅନୁଷ୍ଠାନ ମାଧ୍ୟମରେ ଜାକଜମକରେ ନାମଯଜ୍ଞ, ଘୃତଯଜ୍ଞ, ତିଳ ସପ୍ତମୀରେ ଯାହା କହୁଥିଲେ ନାମଯଜ୍ଞ ହୁଏ ବୋଲି ଏବଂ ପଣା ସଂକ୍ରାନ୍ତିରେ ମଧ୍ୟ ପୂଜାର୍ଚ୍ଚନା ହୁଏ ବୋଲି। ତେଣୁ ଏଠାରେ ସମସ୍ତେ ଆସିବା ଦରକାର ଏବଂ ସମସ୍ତେ ନିଜେ ତାଙ୍କର ସହଭାଗିତା ରଖିବା ଦରକାର। ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସାହାଯ୍ୟ ସହାନୁଭୂତି ଏଯାଏ ମିଳିନି। ଯଦିଓ ସରକାର ପର୍ଯ୍ୟଟନ ବିଭାଗ ୟାକୁ ଯଦି ମାନ୍ୟତା ଦିଅନ୍ତା, ତାହେଲେ ଏଇ ଗୁମାପଦର ଅଞ୍ଚଳର, ମହାସିଂହ ଅଞ୍ଚଳର, ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ତଥା ସମଗ୍ର କନ୍ଧମାଳ ଜିଲ୍ଲାର ଉନ୍ନତି ହୁଅନ୍ତା। ଏତିକି କହି ଆମେ ଶେଷ କରୁଛୁ।